नमस्कार दर्शक बंधु, ओडिशार अगणित चाषी मानक शुभेच्छा एवं शुभ संध्या। दर्शक बंधु, कृषि द्रव्य उत्पादन क्षेत्र में भारत वर्तमान विश्वर एक अग्रणी उत्पादनकारी उपभोक्ता एवं तासांग को एक रप्तानिकारी राष्ट्र एवं ए सबू संभव हो पारी केवल आम चाषी भाई मान कठिन परिश्रम जो आउ हाँ से ही चाषी भाई मान सशक्त करने सहित से आनुषंगिक सुविधा सुजोग जोगाई देवा सहित पापाग संपर्कित कृषि खबर हो अथवा बजार दर हेउ बा नुआ नुआ योजना संपर्क रे सेमानको अवगत कराइबा ए सबुकु लक्ष्य करी आमे प्रसारण करूछु आमर स्वतंत्र कृषि भित्तिक कार्यक्रम जहार ना हेउछि कृषि दर्शन। दर्शक बंधु, पृथ्वीरु वर्तमान शीतर प्रकोप आस्ते आस्ते कमिबाकु लागिलाणि आउ धीरे धीरे वायुमंडली उष्मता बा ग्रीष्म ऋतुर प्रकोप वृद्धि पाइबार लगी। तेज यह सबू पर सीधा सड़क प्रभाव पड़ी आम कृषि कार्य तेणु चाषी भाई टीए यह सबू संपर्क जाणिनवा निहाती आवश्यक आईपाई तो आम आम कार्यक्रम पापाग संपर्कित कृषि खबर प्रसारण करूँ। तेज आसतुना आउ डेरी नक जाणिनवा कौन रही पापाग संपर्कित किसी कृषि खबर आउ पर देखने बजार दर संपर्क किसी तथ्य। नमस्कार, कृषि खबर को स्वागत। मनीष बचापी जो सब उत्पादन आवश्यक से मुख्य हूँ खाद्य सठिक मानव परिमाण खाद्य शस्य उत्पादन पर दरकार हुए कि नुआ तथ्य आसबुक जनवाई आम सबुदिन प्रसारित करू कृषि खबर। राष्ट्रीय कृषि विकास योजना गेंडुफुल चाष पनीपरिया फसल चाषे सफलता राशि किसम उमा एवं उषा औषध सिंचन ड्रोन श्रीअन्न योजना पनीपरिया रप्तानी एवं पानीपाग कृषि उत्पादन वृद्धि पाई विभिन्न विकासमूलक कार्यक्रम को एकाठी करी आरंभ होई राष्ट्रीय कृषि विकास योजना बा आरके भिवाई 2007-08 आर्थिक वर्ष आरंभ होइथिबा एहि योजना रे 4% कृषि उत्पादन वृद्धि लक्ष्य रखा जायथिला। एबे एहि लक्ष्य को वृद्धि करा जाय व्यापक कार्यक्रम हाथ को निया जायछि। पूर्व भारत रे सबुज विप्लव कार्यक्रम ई रोग पोक परिचालना समन्वित कृषि को प्रोत्साहन आदि विभिन्न कार्यक्रम को यह योजना रे शामिल करा जायछि। परिवर्तित परिस्थिति रे जलवायु आधारित कृषि एवं बजार व्यवस्था को मध्य एहा अधीन रे शामिल करा जायछि। तेणु चाषी भाई माने कृषि उत्पादन वृद्धि पाई एहि सब योजना को आपणाइबा उचित। आम राज्य जलवायु गेंडुफुल चाष पाई बेस अनुकूल। बर्षर प्राय सब समय आम राज्य में गेंडुफुल चाष करा जाय पारिबो। तेबे आफ्रिकीय गेंडुर विभिन्न किसम चाष कले चाषी भाई माने अधिक उत्पादन पाइपारे। अन्यपक्षे मृदु जलवायु गेंडुफुल चाषर अधिक उत्पादन सह भल लाभ मिलता है। सेप्टेम्बर रु फुल चाष आरंभ कले भल एवं बड़ फुल मिलता है अधिक उत्पादन बालिया दोरसा माटी गेंडुफुल चाष करने भल उभय मंजीरु और तली पकाई अबा कटा कलमी चारा द्वारा गेंडुफुल चाष कर। अन्यपक्ष सबुज गृह मध्यम गेंडुफुल चाष कर अनेक चाषी भाई सारा वर्ष गेंडु उत्पादन करुछंती एवं भल लाभवान होउछंती। व्यावसायिक दृष्टिकोण चाष करने आपंकर आफ्रिकीय किसमटी भल कारण आफ्रिकीय किसमटी होउछि गछटी डेंगा एवं फूल उड़ी आकार बड़ आम तो जानचे आम गेंडु फसल पूरा जितेबाला चाहिए आम लगे पार वर्ष सारा आम लगे पारा किंतु अधिक अमल पायापे आम जब सेप्टेम्बर मसे आम लगे तेल आम जाना अधिका निश्चय से अमल बाहर तेणु आपको चाष करने प्रथम आम सब देखा बालिया दोरसा मृत्तिका होता दरकार आउ जलवायुटी उष्ण आउ आद्र होता दरकार आउ भल भाव सूर्यालोक पड़ुवा दरकार
ତାହେଲେ ଯାଇକି ଆପଣମାନେ ଫୁଲ ଫସଲ ଭଲକି ଦେଖିପାରିବେ। ମଞ୍ଜିରୁ ମଧ୍ୟ ଆମେ ଚାରା ତିଆରି କରିପାରିବା ଏବଂ କାଟ କଲମୀ କରିକି ମଧ୍ୟ ଆମେ ତିଆରି କରିକି ଚାରା ଲଗାଇ ପାରିବା। ପନିପରିବା ଫସଲ ଚାଷ ଏବେ ଅଧିକ ଆୟର ପ୍ରମୁଖ ମାଧ୍ୟମ ପାଲଟିଛି ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସଞ୍ଜୀବ କୁମାର ନାୟକ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ବୋଦାପାଲିରେ ତାଙ୍କର ଘର। ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି, ଏବେ ଭେଣ୍ଡି ଚାଷ କରିଛନ୍ତି, ଖତ ସାର ଦେଇ ଫସଲର ଯତ୍ନ ନେଇଛନ୍ତି। ଲଗାଇବାର ମାସକ ପରେ ଗଛରେ ଫୁଲ ଆସିବା ପରେ ଦେଢ଼ ମାସରୁ ଭେଣ୍ଡି ଅମଳ କରୁଛନ୍ତି। ଏହି ଚାଷ ପାଇଁ ସେ 10-12 ହଜାର ଟଙ୍କା ଖର୍ଚ୍ଚ କରି 30-40 ହଜାର ଟଙ୍କା ବିକ୍ରି କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି। ଭେଣ୍ଡି ଜଗାବାଟା ହଉଛି ଆମର ଯେନ୍ତା କହୁଛନ୍ ଦେଢ଼ ମାସେ ଫଲ ହେବାଟା, ମାସେ ପରେ ଫଲ ଫୁଲଟା ହେଉଛି ଆଉ ତାପରେ ଦେଢ଼ ମାସ ପରେ ଫଲଟା ହେଉଛି। ବୋଲେ ଆମର ଏକଡ଼ିରେ ହାରାହାରି ଯେନ୍ତା କଲେ ବି କୁଇଣ୍ଟାଲ ଉପରେ ଆମର ଭେଣ୍ଡି ବାହାରି ପଡ଼ୁଛେ ଦୀର୍ଘ ପିଛା, ଆଉ ଆମେ ସେଟାକି 4-5 ଲୋକ ମିଶେଇ ମୁଶାକି ତାକେ ତୁଲଉଛୁ ଆଉ ଏଇଟା କହୁଛୁ। ଖର୍ଚ୍ଚା ବଜା ତ ଦେଖିଲା ବେଳେ ଆମକୁ ଏମିତି 10-12 ରହିବା ପାଇଁ ଖର୍ଚ୍ଚା ବର୍ଚ୍ଚା ସବୁ ହେଇଯାଇଛେ। ଏଇଟାକି ଆମେ ବିକା ବିକି କରିକି ଯେନ୍ତା କୁଟୁମ୍ ପୋଷୁଛୁ, ଏଇଟା କରୁଛୁ, ଚାଷବାସ ବି କରୁଛୁ। ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା, ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ରାଶି କିସମ ଉମା ଏବଂ ଉଷା, ସ୍ୱୟଂଚାଳିତ ପଦ୍ଧତିରେ ଔଷଧ ସିଞ୍ଚନ ପାଇଁ ଡ୍ରୋନ୍, ସରକାରଙ୍କ ପକ୍ଷରୁ କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। 2023 ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଥିବା ବେଳେ ଏହି ଜାତୀୟ ଉତ୍ପାଦ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରୀ ଅନ୍ନ ଯୋଜନା ଆରମ୍ଭ କରାଯିବ। ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି, ଗତ 9 ମାସ ମଧ୍ୟରେ ଏହା 23,64,000 ଟନ୍ରୁ ଅଧିକ ହୋଇପାରିଛି। ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି, ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ, ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ। ରାଜ୍ୟର ପାଗ ଶୁଖିଲା ରହିବାର ଅନୁମାନ କରାଯାଇଛି। ତାପମାତ୍ରା ପୁରୀ ସର୍ବନିମ୍ନ 24 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍, ଢେଙ୍କାନାଳ 16-37, ବଲାଙ୍ଗୀର 16-37 ଏବଂ ରାୟଗଡ଼ା ସର୍ବନିମ୍ନ 16 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। କୃଷି ପରାମର୍ଶ, ବିରି ଓ ମୁଗ ଫସଲରେ ଯୌ ପୋକର ଦମନ ପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 PPM 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଜି ପାଇଁ ଏତିକି, ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି 2 ପଇସା ଲାଭ ଆଶା ରଖିଥାନ୍ତି, ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର। କୃଷି ଉତ୍ପାଦନ ବଜାର ଦରକୁ ପ୍ରଭାବିତ କରିଥାଏ, ତେଣୁ ଫସଲ ଅମଳ ଋତୁରେ ଅଧିକ ଉତ୍ପାଦିତ ସାମଗ୍ରୀକୁ ସାଇତି ରଖି ପରେ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିନବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି। ଭେଣ୍ଡିର ବଜାର ଦର, ବାହାଡ଼ଝୋଲାରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 3500-3800 ଟଙ୍କା ଦରରେ ମିଳୁଛି। ହିନ୍ଦୁଳରେ ଏହି ଦର 4200-4500 ଟଙ୍କା ଥିବାବେଳେ ଶରଣକୁଳରେ 3500-3800 ଟଙ୍କା ରହିଛି। ତେବେ କେନ୍ଦୁଝରରେ ଭେଣ୍ଡି କ୍ୱିଣ୍ଟାଲ ପିଛା 3500-4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଦର୍ଶକ ବନ୍ଧୁ, ମହୁ ପୃଥିବୀର ସର୍ବପୁରାତନ ମିଠା। ତେବେ ହଁ, ମହୁରେ ଅନେକ ଔଷଧୀୟ ଏବଂ ସ୍ୱାସ୍ଥ୍ୟଗୁଣ ରହିଥିବାରୁ ଏହା ଆମ ରୋଷେଇ ଘରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଭାବରେ ପରିଗଣିତ ହୋଇସାରିଛି। ତେବେ କିଛି ବର୍ଷ ପୂର୍ବେ ଆମ ରାଜ୍ୟର କେବଳ ପାର୍ବତୀ ଅଞ୍ଚଳମାନଙ୍କରେ ଏହି ମହୁ ଚାଷ କରାଯାଉଥିଲା, ବର୍ତ୍ତମାନ କିନ୍ତୁ ଏହାର ବଜାର ଚାହିଦାକୁ ଦୃଷ୍ଟିରେ ରଖି ବ୍ୟାପକ ମାତ୍ରାରେ ଏହାର ଚାଷ ଆରମ୍ଭ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କମ୍ ଶ୍ରମ ବିନିମୟରେ ଏଥିରୁ ଅଧିକ ଲାଭ ପାଉଥିବାରୁ ଚାଷୀ ଭାଇମାନେ ମହୁମାଛି ପାଳନ ପ୍ରତି ବର୍ତ୍ତମାନ ବେଶ୍ ଆକୃଷ୍ଟ ହେଉଛନ୍ତି। ତେବେ ଉଭୟ ପାରମ୍ପରିକ ହେଉ
अथवा वैज्ञानिक व आधुनिक प्रणाली ए सबुथिरे महुमाछी पालन करिया तालीम आवश्यक तेब आसंतना आज आम महुमाछी पालन रे तालीम संपर्क रे किछो अधिक तथ्य जानिबा। आज आम एक्चुअली आमर ओडिशार किसी चाषी भाई मानक नहीं कि आज आम ट्रेनिंग करिछु। एटा होची बेसिक ट्रेनिंग जोटा कि आम प्रोजेक्ट तरफ रु दुई दिनिया ट्रेनिंग दिया जाए एवं एटा आमर मैंडेट प्रोग्राम 20 जन चाषी भाई आमर एठी एकाठी होती। आज सकालो ट्रेनिंग आरंभ हेलाणी। दिनर प्रथम भागरे आम थियोरी उपरे ध्यान देथिलु आ वर्तमान आम आमर लन रे स्थित आमर बाक्स पाखरे बा हाइप पाखरे आम केमती हाइप खोलिबा हाइप को केमती सिलेक्शन करिबा एवं केमती इंस्टॉलेशन करिबा तार डेमोंस्ट्रेशन दिया जाउची एवं बाक्स भितरे थिबा महुमाछी मानंकु चिन्है दिया जाउची एवं ता सहित आमर प्रशिक्षण मानंकु सिखा जाउची जे सेमाने केमिति बी बॉक्स को बा बी फ्रेम को बा ब्रूड फ्रेम को हैंडल करिबे बा केमिति ताकु निरीक्षण करिबे। जो प्रति 7 दिन रु 10 दिन रे थरे लेखा आमर बाक्स खोली तार तळीपटा को सफा करा जिबा सहित आमर ब्रूड फ्रेम रो परीक्षण निरीक्षण करा जाए जे सेथिरे अमर कर्मी माछी पुरुष माछी एवं राणी माछी सुरक्षित अछंति ना नहीं ठीक भाबरे राणी अंडा पकोउची ना नहीं एवं ब्रूड बढ़ुची ना नहीं सेमानंकर खाद्य कलेक्शन जेमिति कि परागरेणु एवं मकरंद कलेक्शन ठीक रे होउची ना नहीं से विषय में आम सब केमती प्रति सप्ताह इन्स्पेक्शन करवा सहित केमती उत्तप्रोत भाव में जड़ित बाक्सर पूरा पूरी भाव में केमती केयार ना से विषय आमर वर्तमान प्राक्टिकल चली प्राक्टिकल आमर चाषी भाई मैंने विशेष भाव में अंशग्रहण करीखुं बर्तमान आम देखा केमती से फ्रेमटा को हैंडल करेंगे बाक्स भितर ब्रूड फ्रेमटा को केमती बाहर करके आमर मछी मानक चिन्हेबे एवं तांकर निरीक्षण करिबे। आमे प्रथमे तो आमर माछी मानकर विभिन्न जो माछी रहिछि सेमानकर जीवनशैली रहिछि खाद्य संग्रह रहिछि तथा सेमानकर लाइफ स्पान रो ड्यूरेशन टाको आमे एठी देखौछु एवं केते केते दिन रे आमर वर्कर माछी एवं आमर पुरुष माछी तथा राणी माछी आ भितरे जीवित रहउछंती एवं सेमाने आ भितरे अंडा दउछंती एवं निजर राणी प्रजजन क्षमता हे कि केपरि अंडा पकोउछि एवं वंशवृद्धि करुछि तथा परिशेष रे माने वर्षर शेष समय रे आमे गोटे दल रु केमती आ गोटे दल डिविजन करके नुआ दल सृष्टि करछु से सब विषय रे एठी आलो करुचु। आउ आज हूँ यार प्राक्टिकल दिन आम यहाँ देखी सारापर आम कलोनी डिविजन करवा कलोनी जो आउ जो आम पाखे विक् कलोनी रही जाए केमती यूनिट करवा से आम शिखा एवं ता सहित आज दिन जाक भितर आमर बी कीपिंग वैज्ञानिक पद्धति केमती महुचाष करेंगे तापाई विशेष उपकरण गुड़िक जहा जा दरकार जमीक आपणकर हाइप स्टाण ठू आरंभ कर बी हाइप कलोनी आपणकर बी भेल तहत आपणकर किट जमीक हाइप टूल रोचे एवं से मानकर खाद्य जो खाद्य अभाव समय किपर खाद्य दि जाऊँगी कौ कौ थरे आमर खाद्य दि जाऊँगी से विषय में विशेष भाव आम परिचित करेछु एवं ता विषय में जनईचु एवं ता सहित आमर जो बाक्स भितर जिते बड़े पुराणा कोम गुड़ाक बाहरी थाए से मैंने से ही कोम रु केमती वाक्सटा बाहर करने से अलरेडी प्राक्टिकल सरी सब जिनस गुड़क नहीं कि आज दिन विशेष भाव प्रशिक्षण दिन टी रही बर्तमान शिक्षा विभाग रे देखा जी कौशल बा स्किल डेवलपमेंट उपरे बहुत प्रशिक्षण दिया जाउची तेनु कम पैसा रे किपरी लोकमानकु बा पिलामानकु विभिन्न प्रकार स्किल डेवलपमेंट दिया जाय परो ता मध्यरु बी कीपिंग गोटे या द्वारा जने तार अवसर समगु कटै परिवो या सहित निजे मध्य उपयुक्त मानर बहु पाई परिवो याकु विशेष भाव प्रभावित करने एग्रीकल्चर यूनिवर्सिटी कृषि महाविद्यालय कीट विभाग संप्रसारण शिक्षा अधीन रे सब ट्रेनिंग दिया जाउची या द्वारा आम मानकर मु भी फील करुची मोर बहुत आग्रह उत्साह जन्मी मो भली अन्य किसी लोक अच्छा जो मैंने कि मऊ चाष किसी पर आरंभ कले एवं सहरांचल रहीकि किछि किछि करि परिबे जोठी कि जमी बा बयसर किछि प्रभाव नाही प्रभेद नाही तेणु मु भावुछि ए शिक्षा किछि आम समस्त को किछि किछि भविष्यत पई
ସୁଯୋଗ ସୃଷ୍ଟି କରିବା, ସମୟ କାଟିବା ସହିତ କିଛି ରୋଜଗାର ମଧ୍ୟ କରିବା ପାଇଁ ଟ୍ରେନିଂ ଆସିଛି। କ'ଣ ଆଗକୁ ଭବିଷ୍ୟତ ପାଇଁ ଶିଖିବାକୁ ବହୁତ ଜିନିଷ ଅଛି ବାକି ମୋର, ଯେତେ ବି ଶିଖିଲେ ବି ନ୍ୟାଚୁରାଲ ଏଇଠି ପ୍ରାକ୍ଟିକାଲ ଦେଖିଛୁ ଏଠି, ତା ସହିତ ବି ଏଠି ଆମେ ଦେଖିଲୁ ପ୍ରାକ୍ଟିକାଲ, ସାର୍ ବୁଝେଇଲେ ଆମକୁ ମହମ କେମିତି ବାହାରିବ, ତାପରେ ବାକ୍ସର ଡିଭିଜନ, ଇଏ ସବୁ ଆମ ନିଜେ ସବୁ ଶିଖିଛୁ। କିନ୍ତୁ ଏଠି ଯାହା ହେଲା ଆଉ ଟିକେ ଅଧିକା ଶିଖିବାକୁ ଗ୍ରହଣ କରିବାକୁ ଇଚ୍ଛା। ତଳପଟା ବଟମ ବୋର୍ଡ଼ ପ୍ରଥମ କିରି ବାକ୍ସ ଦେଖିବା ପୂର୍ବରୁ ବଟମ ବୋର୍ଡ଼ ତଳପଟା ସଫା କରିବେ ଆପଣ, ତାପରେ ମୁଖ୍ୟତଃ ଦ୍ୱିତୀୟ, ତାପରେ ଅଣ୍ଡା ଫଣ ଫ୍ରେମ୍ ସବୁ ଦେଖିବେ ଚେକ୍ କରିବେ ତୃତୀୟତଃ, ତାପରେ ଖାଦ୍ୟ ଯଦି ନଥିବ ଚିନି ସିରା ଦେଇପାରିବେ ଖାଦ୍ୟ ବଦଳରେ। ଆମ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବିରତିର, ଆସନ୍ତୁ ନେଇଯିବା ଗୋଟେ ଛୋଟ ବିରତି। अब सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान, अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। दर्शक बंधु, सोयाबीन पाटी को जमीती सुआदिया एथिरे पुष्टिसारर मात्रा मध्य प्रचुर परिमाण रे थाए, आ सेइथि पय त पिल्ला ठारु आरंभ करी बुढा पर्यंत सभी सोयाबीन खाइबा को पसंद करंती। तबे सोयाबीन को सीधा सळक बजार रे बिक्री करबा अपेक्षा प्रक्रियाकरण माध्यम रे सेथिरु विभिन्न प्रकार द्रव्य प्रस्तुति, ए जेमती सोया सॉस हे अथवा सोया बड़ी, ए सब द्वारा चाष भाई माने अधिक लाभ पाई परिबे। तबे आसंतु ना आज आमे आलोचना करबा सोयाबीन मंजिरु किभली मूल्ययुक्त द्रव्य प्रस्तुति करि परिबा। सोयाबीन रे प्रचुर परिमाण रे प्रोटीन एवं तैलांश थाए, देखा जाइछि जे 100 ग्राम सोयाबीन मंजिर रे शतकड़ा 36 भाग पर्यंत प्रोटीन अंश थाए आ शतकड़ा 30-20 भाग पर्यंत तेल अंश थाए। ଏହା ବ୍ୟତୀତ ଏଥିରେ ଶତକଡ଼ା 36% ପର୍ଯ୍ୟନ୍ତ ଆପଣଙ୍କର କାର୍ବୋହାଇଡ୍ରେଟ୍ ମଧ୍ୟ ରହିଥାଏ। ତେଣୁ ସୋୟାବିନ୍ରୁ ସୋୟା କ୍ଷୀର ପ୍ରସ୍ତୁତ କରାଯାଏ ଏବଂ ସୋୟା କ୍ଷୀରରୁ ସୋୟା ପନିର କିମ୍ବା ଟୋଫୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତେଣୁ ସୋୟା କ୍ଷୀର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସୋୟାବିନ୍ ମଞ୍ଜିକୁ ନେଇ ଗୋଟିଏ ପବନ ରହିତ କିମ୍ବା ବାୟୁ ରହିତ ଚାମ୍ବର, ଯାହାକୁ କି ଭ୍ୟାକ୍ୟୁମ୍ ଚାମ୍ବର କୁହାଯାଏ, ସେ ଭ୍ୟାକ୍ୟୁମ୍ ଚାମ୍ବର ଭିତରେ ଅଧିକ ଚାପ ମଧ୍ୟରେ ଷ୍ଟିମ୍ ଦେଇ ସେଗୁଡ଼ିକୁ ଗୁଣ୍ଡ କରାଯାଏ। ସେ ଚାପ ମଧ୍ୟରେ ଗୁଣ୍ଡ କରିବା ସମୟରେ କିମ୍ବା ସେଗୁଡ଼ିକ ସାଇଜ୍ ରିଡକ୍ସନ୍ କରିବା ସମୟରେ ସୋୟାବିନ୍ ମଞ୍ଜିରୁ କ୍ଷୀର ବାହାରିଯାଏ, ଏବଂ ଯେହେତୁ ଆମେ ଭ୍ୟାକ୍ୟୁମ୍ ୟୁଜ୍ କରୁଛନ୍ତି ଏବଂ ଅଧିକ ତାପମାତ୍ରା ମଧ୍ୟ ୟୁଜ୍ କରୁଛନ୍ତି, ସେଗୁଡ଼ିକ ପ୍ୟାଶ୍ଚରାଇଜ୍ ମଧ୍ୟ ହୋଇଯାଏ, ଯାହାକି ତାହାକୁ ଅଧିକ ଦିନ ରଖିବାରେ ସାହାଯ୍ୟ କରିଥାଏ। ଏ ସୋୟା କ୍ଷୀର ପାଇସାରିଲା ପରେ ସେଥିରୁ ଖଦଡ଼ା ଅଂଶଗୁଡ଼ିକୁ ଅଲଗା କରିଦିଆଯାଏ ଛାଣିକରି, ଏବଂ ସେ ସୋୟା କ୍ଷୀରକୁ ନେଇ ଆମେ ପରବର୍ତ୍ତୀ ସ୍ତରରେ ତାକୁ ଟୋଫୁ କିମ୍ବା ସୋୟା ପନିର ପ୍ରସ୍ତୁତ କରିପାରିବା। ସୋୟା କ୍ଷୀରକୁ ଯଦି ପ୍ରସ୍ତୁତ କରିବା ସମୟରେ ତାକୁ ଅଧିକ ତାପମାତ୍ରାରେ ପ୍ରୋସେସିଂ କରାନଯାଇଥାଏ, ତାହାକୁ ଅଳ୍ପ ସମୟ ପାଇଁ ତାକୁ ବଏଲିଂ କରିଦିଆଯାଏ କିମ୍ବା ଫୁଟେଇ ଦିଆଯାଏ, ଏବଂ ସୋୟା କ୍ଷୀର ଫୁଟିବା ପରେ ପ୍ରାୟ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଅବସ୍ଥାରେ ରଖିବା ଆବଶ୍ୟକ, ଯାହାଦ୍ୱାରା କି ସୋୟା କ୍ଷୀର ଅଧିକ ଦିନ ପର୍ଯ୍ୟନ୍ତ ରହିପାରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ସୋୟା କ୍ଷୀରରୁ ଆମେ କେମିତି ସୋୟା ପନିର କିମ୍ବା ଟୋଫୁ ପ୍ରସ୍ତୁତ କରୁଛନ୍ତି। ସେ ସୋୟା କ୍ଷୀରକୁ ପ୍ରଥମେ ନେଇ ସେଥିରେ ଶତକଡ଼ା 2 ଭାଗ ପର୍ଯ୍ୟନ୍ତ ସାଇଟ୍ରିକ୍ ଏସିଡ୍ ମିଶାଇ ଦିଆଯାଏ, କ୍ୟାଲସିୟମ୍ ସଲଫେଟ୍ ମଧ୍ୟ ମିଶାଯାଇପାରିବ, କିନ୍ତୁ ବଜାରରେ ଉପଯୁକ୍ତ ମାନର କ୍ୟାଲସିୟମ୍ ସଲଫେଟ୍ ମିଳୁନଥାଏ, ତେଣୁକରି ସାଇଟ୍ରିକ୍ ଏସିଡ୍ ବ୍ୟବହାର କରାଯାଇଥାଏ। ଏହି ସାଇଟ୍ରିକ୍ ଏସିଡ୍ ପକାଇ ସାରିଲା ପରେ ସେ ସୋୟା କ୍ଷୀରକୁ ଅତି ବେଶୀରେ 2-3 ଥର ଘାଣ୍ଟି ଦିଆଯାଏ, ଯାହାଦ୍ୱାରା କି ସେଥିରୁ ପ୍ରୋଟିନ୍ ଅଂଶଗୁଡ଼ିକ କୋଆଗୁଲେଟ୍ କରି ଅଲଗା ହୋଇଯାଏ। ଏହାପରେ ଗୋଟିଏ ଜାଲି ମଧ୍ୟରେ କିମ୍ବା କନା ମଧ୍ୟରେ ନେଇ ତାକୁ ଛାଣି ଦିଆଯାଏ, ଯେଉଁଥିରୁ କି ଜଳୀୟ ଅଂଶଗୁଡ଼ିକ ବାହାରିଯାଏ ଏବଂ ଆପଣଙ୍କର କୋଆଗୁଲେଟ୍ ହୋଇଥିବା ସଲିଡ୍ ଅଂଶଗୁଡ଼ିକ ସେଗୁଡ଼ିକ ରହିଯାଇଥାଏ। ବର୍ତ୍ତମାନ ତାକୁ ନେଇ ଆମେ 30-40 ମିନିଟ୍ ପର୍ଯ୍ୟନ୍ତ ଚାପ ପ୍ରୟୋଗ କରିବା। ସେ ଚାପ ପ୍ରୟୋଗ କରିବା ସମୟରେ
ତା ମଧ୍ୟରୁ ଅବଶିଷ୍ଟ ଜଳୀୟଅଂଶ ବାହାରିଯାଏ ଏବଂ ସେ ଅବଶିଷ୍ଟ ଜଳୀୟଅଂଶ ବାହାରି ସାରିଲା ପରେ ଆମେ ଯେଉଁ ପନିରକୁ ପାଉ ସେ ପନିରକୁ ଆମେ ସାଇତି ରଖିପାରିବା। ମନେ ରଖିଥାନ୍ତୁ କୋଆଗୁଲେସନ୍ ପାଇଁ ଆମକୁ ପ୍ରାୟ 15-20 ମିନିଟ୍ ସମୟ ଲାଗେ ଆଉ ସୋୟା ପନିର ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରାୟ 30-40 ମିନିଟ୍ ପର୍ଯ୍ୟନ୍ତ ଚାପ ଦେବା ଦରକାର ପଡ଼ିଥାଏ। ଏ ସୋୟା ପନିର ପ୍ରସ୍ତୁତ ହୋଇସାରିଲା ପରେ ତାକୁ ଉପଯୁକ୍ତ ଭାବରେ ପ୍ୟାକେଜିଂ କରିବା ମଧ୍ୟ ନିହାତି ଆବଶ୍ୟକ କାରଣ ଯଦି ଠିକ୍ ଭାବରେ ତାକୁ ପ୍ୟାକେଜିଂ କରିନଥାନ୍ତି ତାହେଲେ ସେଗୁଡ଼ିକ ପୁଣି ବାୟୁମଣ୍ଡଳରୁ ଅଣୁଜୀବମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ତେଣୁକରି ଯଦି ଆମେ ସୋୟା ପନିରକୁ ପ୍ୟାକେଜିଂ କରିବା ସାଧାରଣତଃ ଭାବରେ ଭ୍ୟାକ୍ୟୁମ୍ ପ୍ୟାକେଜିଂ କିମ୍ବା ବାୟୁରହିତ ପ୍ୟାକେଜିଂ ବ୍ୟବହାର କଲେ ଭଲ ହୋଇଥାଏ। ଏହିପରି ଭାବରେ ଆମେ ଉପଯୁକ୍ତ ମାନର ସୋୟା ପନିର ତିଆରି କରି ତାହାକୁ ବଜାରରୁ ଛାଡ଼ିପାରିବା ଏବଂ ଲାଭବାନ ହୋଇପାରିବା। ସୋୟା କ୍ଷୀର ପ୍ରସ୍ତୁତ କରିବା ସମୟରେ ଆମେ ଯେମିତି ଆଲୋଚନା କଲେ କିଛିଟା ଖାଦ୍ୟ ଅଂଶ ମଧ୍ୟ ବାହାରିଯାଏ। ସେ ଖାଦ୍ୟ ଅଂଶରେ ମୁଁ ଯେମିତି ପୂର୍ବରୁ କହିଥିଲି ସେଥିରେ ମଧ୍ୟ ପ୍ରଚୁର ପରିମାଣରେ ପ୍ରୋଟିନ୍ ତଥା କାର୍ବୋହାଇଡ୍ରେଟ୍ ରହିଥାଏ। ତେଣୁ ସେଗୁଡ଼ିକ ଆମେ ନେଲେ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ କିମ୍ବା ଅନ୍ୟ ଯେକୌଣସି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ କଞ୍ଚାମାଲ ଭାବରେ ବ୍ୟବହାର କରାଯାଇପାରିବ। ତେଣୁ ସେଥିରୁ ମଧ୍ୟ କିଛିଟା ଆମକୁ ଲାଭ ମିଳିପାରିବ। ଏଠି ଗୋଟେ କଥା କହିପାରିବି, ସାଧାରଣତଃ ଭାବରେ ଏହିପରି ପ୍ରକ୍ରିୟାକରଣ କଲେ ଆମେମାନେ ଆମ ଚାଷ ପାଇଁ କରୁଥିବା ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇପାରିବା ଆଉ ବିଶେଷ କରି ବେକାର ଯୁବକ ଯୁବତୀମାନେ ଏହି ପ୍ରକାରର ଶିଳ୍ପ ବଳରେ ଏହି ପ୍ରକାରର ଶିଳ୍ପ ଅବଲମ୍ବନ କରି ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବା ସହ ସହ ଆମର ଦେଶରେ ହେଉଥିବା ଖାଦ୍ୟ ନଷ୍ଟକୁ ମଧ୍ୟ ରୋକିପାରିବେ। ଏହି ପ୍ରକାରରେ ଆପଣଙ୍କର ଯଦି ସୋୟା ପନିର ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ସୋୟା କ୍ଷୀର ତିଆରି କରିବାକୁ ଚାହୁଁଛନ୍ତି, କେତେ ପରିମାଣରେ ସୋୟା କ୍ଷୀର ପ୍ରସ୍ତୁତ କରାଯାଇପାରିବ କିମ୍ବା କେତେ ପରିମାଣରେ ସୋୟା ପନିର ପ୍ରସ୍ତୁତ କରାଯିବ ସେଥିପାଇଁ ଆପଣଙ୍କର ଛୋଟ ସ୍ତରରୁ ଆରମ୍ଭ କରି ଅତି ବଡ଼ ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଯାଇପାରିବ। ଅତି ଛୋଟ ଶିଳ୍ପ ପାଇଁ ସାଧାରଣତଃ ଭାବରେ 5-10 ଲକ୍ଷଠୁ ଆରମ୍ଭ କରିକି ଆପଣ ଯଦି ଉତ୍କୃଷ୍ଟ ଭାବରେ ପ୍ୟାକେଜିଂ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଅବଲମ୍ବନ କରିବେ ତାହେଲେ ଖର୍ଚ୍ଚ ଟିକିଏ ଅଧିକା ପଡ଼ିପାରେ। ତେଣୁକରି ଏ ସମ୍ପର୍କରେ ବିଶେଷ ଜ୍ଞାନ ପାଇଁ ଆପଣମାନେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ କିମ୍ବା ଆପଣଙ୍କର ଭାରତ ସରକାରଙ୍କର କେନ୍ଦ୍ରୀୟ କୃଷି ଇଞ୍ଜିନିୟରିଂ ଗବେଷଣା ପ୍ରତିଷ୍ଠାନ ଭୋପାଳକୁ ମଧ୍ୟ ଯୋଗାଯୋଗ କରିପାରିବେ। ଗାଈ କ୍ଷୀରରୁ ପ୍ରସ୍ତୁତ ହୋଇଥିବା ପନିର ପରି ସୋୟା ପନିର ମଧ୍ୟ ଅତି ସ୍ୱାଦଯୁକ୍ତ, ତେବେ ଏହା ବଜାରରେ ବିଶେଷ ଭାବରେ ମିଳୁନଥିବାରୁ ଲୋକମାନଙ୍କ ପାଖରେ ଏତେ ଆଦୃତ ହୋଇପାରିନାହିଁ। ତେଣୁ କୋଡ଼ିଏ ଶିଳ୍ପ ପ୍ରତିଷ୍ଠା କରି ସୋୟା ପନିର ପ୍ରସ୍ତୁତ କଲେ ସେଗୁଡ଼ିକୁ ଆମେ ବଜାରରେ ଛାଡ଼ିପାରିବା ଏବଂ ମୁଁ ଯେମିତି ଆଲୋଚନା କଲି ସୋୟା ପନିରରେ ଥିବା ପ୍ରୋଟିନ୍, ପୁଷ୍ଟିସାର ଯେଉଁଟା କୁହାଯାଏ ଏବଂ ସେଥିରେ ତୈଳ ଅଂଶ ତଥା ସେଥିରେ ଥିବା ଆପଣଙ୍କ ବିଭିନ୍ନ ଖାଦ୍ୟସାର ଯେମିତିକି ଆପଣଙ୍କର ଆଇରନ୍ ଅଛି, ମ୍ୟାଙ୍ଗାନିଜ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ସେଗୁଡ଼ିକ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଥାଏ। ତେଣୁ ସୋୟା ପନିର ବ୍ୟବହାର ଦ୍ୱାରା ଆମ ଶରୀରକୁ ଯଥେଷ୍ଟ ଲାଭ ମିଳିବା ସହ ସେଗୁଡ଼ିକ ଭଲ ଭାବରେ ମଧ୍ୟ ଲୋକଙ୍କ ପାଖରେ ଆଦୃତ କରାଯାଇପାରିବ। ଦର୍ଶକ ବନ୍ଧୁ, ଦେଖିଲେ ତ କେତେ ଶୀଘ୍ର ସମୟ ସରିଗଲା? ତେବେ ହଁ, ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ପ୍ରତ୍ୟେକ ସପ୍ତାହ ଭଳି ଏ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ବ୍ୟବସାୟିକ ମକା ଚାଷ। ଯେହେତୁ ବଜାରରେ ମକାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି, ତେବେ ଏହି ବ୍ୟବସାୟିକ ମକା ଚାଷ ପାଇଁ ଯଦି ଆପଣଙ୍କର କିଛି ସମସ୍ୟା ରହିଛି ତାହେଲେ ସିଧାସଳଖ ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ବିଶେଷଜ୍ଞମାନଙ୍କଠାରୁ ପଚାରି ବୁଝିପାରିବେ। ଏଇଥିପାଇଁ 2 ନମ୍ବର ରହିଛି, ନମ୍ବର 2 ଲେଖି ନିଅନ୍ତୁ। ନମ୍ବର 2 ହେଉଛି 0674-23-00-138, ଯାହାକି ଦେୟଯୁକ୍ତ ଅଟେ, ଏବଂ 1800-345-742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସାରଣ କୃଷି ଦର୍ଶନ ସବୁବେଳେ ଆପଣମାନଙ୍କ ସେବାରେ, ଆଉ ସେଇଥିପାଇଁ ଆବଶ୍ୟକତା ରହିଛି ଆପଣଙ୍କର ସୁଚିନ୍ତିତ ମତାମତର। ତେବେ ଆଉ ଡେରି କାହିଁକି, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ସେ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ପଠାଇ ଦିଅନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ, ମେଲ୍ କରିବାର ଠିକଣା ହେଉଛି KDBBSR@hotmail.com।